ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ ଯିବା ଆଜିର ପ୍ରଥମ ପ୍ରଶ୍ନକୁ। ପ୍ରଶ୍ନ, ସକାଳୁ କେଉଁ ପତ୍ର ଖାଇଲେ ଦୃଷ୍ଟି ଶକ୍ତି ବଢ଼ିଥାଏ? ଆପଣମାନଙ୍କ ପାଇଁ ପ୍ରତିଟି ପ୍ରଶ୍ନରେ ଚାରିଟି ଅପସନ୍ ରହିଛି। ଯଦି ଆନ୍ସର ଆପଣମାନେ ଜାଣିଥିବେ, 5 ସେକେଣ୍ଡ ଟାଇମ୍ ଭିତରେ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ଜଣେଇବେ। ଅପସନ୍ ଏ ବେଲପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ଭୃସଙ୍ଗ ପତ୍ର, ଅପସନ୍ ଡି ପୋଦିନା ପତ୍ର। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଦର୍ଶକ ବନ୍ଧୁ, ଏହାର ସଠିକ ଆନ୍ସର ଜାଣିବା ପୂର୍ବରୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ଅଲରେ ରଖନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହି ପ୍ରଶ୍ନର ସଠିକ ଆନ୍ସର। ଅପସନ୍ ସି ଭୃସଙ୍ଗ ପତ୍ର। ଦର୍ଶକ ବନ୍ଧୁ, ସକାଳୁ ଭୃସଙ୍ଗ ପତ୍ର ଖାଇଲେ ଦୃଷ୍ଟି ଶକ୍ତି ବଢ଼ିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, କେଉଁ ବାସନରେ ଖାଦ୍ୟ ଖାଇଲେ ସ୍ୱାସ୍ଥ୍ୟ ଭଲ ରହିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ଷ୍ଟିଲ୍, ଅପସନ୍ ବି ପିତ୍ତଳ, ଅପସନ୍ ସି ତମ୍ବା, ଅପସନ୍ ଡି କାଚ। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଏହି ପ୍ରଶ୍ନର ସଠିକ ଆନ୍ସର। ଏହି ପ୍ରଶ୍ନର ସଠିକ ଆନ୍ସର ଅପସନ୍ ବି ପିତ୍ତଳ। ଦର୍ଶକ ବନ୍ଧୁ, ପିତ୍ତଳ ବାସନରେ ଖାଦ୍ୟ ଖାଇଲେ ସ୍ୱାସ୍ଥ୍ୟ ଭଲ ରହିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, ଉଷୁମ ପାଣି ସହିତ କ'ଣ ମିଶାଇ ସେବନ କଲେ ରାତିରେ ଭଲ ନିଦ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ମହୁ, ଅପସନ୍ ବି ଗୁଜୁରାତି, ଅପସନ୍ ସି ଲବଙ୍ଗ, ଅପସନ୍ ଡି ପାନ ମଧୁରୀ। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଏହି ପ୍ରଶ୍ନର ସଠିକ ଆନ୍ସର। ଏହି ପ୍ରଶ୍ନର ସଠିକ ଆନ୍ସର ଅପସନ୍ ବି ଗୁଜୁରାତି। ଦର୍ଶକ ବନ୍ଧୁ, ଉଷୁମ ପାଣି ସହିତ ଗୁଜୁରାତି ମିଶାଇ ସେବନ କଲେ ରାତିରେ ଭଲ ନିଦ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, ସବୁଠାରୁ ଅଧିକ ପ୍ରୋଟିନ୍ କେଉଁ ଖାଦ୍ୟରୁ ମିଳିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ମାଛ, ଅପସନ୍ ବି କ୍ଷୀର, ଅପସନ୍ ସି ସୋୟାବିନ୍, ଅପସନ୍ ଡି ମୁଗ ଡାଲି। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଏହି ପ୍ରଶ୍ନର ସଠିକ ଆନ୍ସର। ଏହି ପ୍ରଶ୍ନର ସଠିକ ଆନ୍ସର ଅପସନ୍ ଡି ମୁଗ ଡାଲି। ଦର୍ଶକ ବନ୍ଧୁ, ସବୁଠାରୁ ଅଧିକ ପ୍ରୋଟିନ୍ ମୁଗ ଡାଲି ଖାଦ୍ୟରୁ ମିଳିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିଦେବେ। ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଗହମ ଚାଷ କରାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି option A Goa, option B Odisha, option C Kerala, option D Uttar Pradesh. ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଏହି ପ୍ରଶ୍ନର ସଠିକ ଆନ୍ସର। ଏହି ପ୍ରଶ୍ନର ସଠିକ ଆନ୍ସର ଅପସନ୍ ଡି ଉତ୍ତରପ୍ରଦେଶ। ଦର୍ଶକ ବନ୍ଧୁ, ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଗହମ ଚାଷ କରାଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, ପାନ ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି option A sugar, option B blood pressure, option C ବଦହଜମି, option D thyroid. ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଏହି ପ୍ରଶ୍ନର ସଠିକ ଆନ୍ସର। ଏହି ପ୍ରଶ୍ନର ସଠିକ ଆନ୍ସର ଅପସନ୍ ସି ବଦହଜମି। ଦର୍ଶକ ବନ୍ଧୁ, ପାନ ଖାଇଲେ ବଦହଜମି ମାରାତ୍ମକ ରୋଗ ଠିକ୍ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, କେଉଁ ପଶୁର କ୍ଷୀର ଡେଙ୍ଗୁ ରୋଗକୁ ଭଲ କରିବାରେ ସାହାଯ୍ୟ କରିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ ଗାଈ, ଅପସନ୍ ବି ଛେଳି, ଅପସନ୍ ସି ମେଣ୍ଢା, ଅପସନ୍ ଡି ମଇଁଷି। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ୍ ବି, ଛେଳି। ଦର୍ଶକ ବନ୍ଧୁ, ଛେଳି ପଶୁର କ୍ଷୀର ଡେଙ୍ଗୁ ରୋଗକୁ ଭଲ କରିବାରେ ସାହାଯ୍ୟ କରିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, ଅପରିଷ୍କାର ପାଣି ପିଇଲେ ମଣିଷର କେଉଁ ଅଙ୍ଗ ଖରାପ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି option A, heart, option B, kidney, option C, ଫୁସଫୁସ, ଅପସନ୍ ଡି, ଲିଭର। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ୍ ଡି, ଲିଭର। ଦର୍ଶକ ବନ୍ଧୁ, ଅପରିଷ୍କାର ପାଣି ପିଇଲେ ମଣିଷର ଲିଭର ଅଙ୍ଗ ଖରାପ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, କେଉଁ ପକ୍ଷୀ ଉଭୟ ଆଗକୁ ପଛକୁ ଉଡ଼ିପାରେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ, ଚିଲ, ଅପସନ୍ ବି, ହମିଂବାର୍ଡ, ଅପସନ୍ ସି, ଓଟ ପକ୍ଷୀ, ଅପସନ୍ ଡି, ମୟୂର। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ୍ ବି, ହମିଂବାର୍ଡ। ଦର୍ଶକ ବନ୍ଧୁ, ହମିଂବାର୍ଡ ପକ୍ଷୀ ଉଭୟ ଆଗକୁ ପଛକୁ ଉଡ଼ିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, ସବୁଦିନ ଖାଲି ପେଟରେ କ'ଣ ସେବନ କଲେ ସବୁଦିନ ଯୁବା ଦିଶିବେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ, ମେଥି ପାଣି, ଅପସନ୍ ବି, ପଇଡ଼ ପାଣି, ଅପସନ୍ ସି, ମିଶିରି ପାଣି, ଅପସନ୍ ଡି, ଲେମ୍ବୁ ପାଣି। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ୍ ଏ, ମେଥି ପାଣି। ଦର୍ଶକ ବନ୍ଧୁ, ସବୁଦିନ ଖାଲି ପେଟରେ ମେଥି ପାଣି ସେବନ କଲେ ସବୁଦିନ ଯୁବା ଦିଶିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, ଅଧିକ ତେଲ ଜାତୀୟ ଖାଦ୍ୟ ଖାଇଲେ କେଉଁ ରୋଗ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି option A, sugar, option B, blood pressure, option C, thyroid, option D, heart ସମସ୍ୟା। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ୍ ଡି, ହାର୍ଟ ସମସ୍ୟା। ଦର୍ଶକ ବନ୍ଧୁ, ଅଧିକ ତେଲ ଜାତୀୟ ଖାଦ୍ୟ ଖାଇଲେ ହାର୍ଟ ସମସ୍ୟା ରୋଗ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, କେଉଁ ଖାଦ୍ୟ ଖାଇଲେ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ, କ୍ଷୀର, ଅପସନ୍ ବି, ବାଦାମ, ଅପସନ୍ ସି, ମାଂସ, ଅପସନ୍ ଡି, ଶାଗ। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ୍ ବି, ବାଦାମ। ଦର୍ଶକ ବନ୍ଧୁ, ବାଦାମ ଖାଦ୍ୟ ଖାଇଲେ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, କେଉଁ ଜୀବକୁ ଭୋକ ଲାଗିଲେ ସେ ତା ନିଜ ଶରୀରକୁ ବି ଖାଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ, ମୂଷା, ଅପସନ୍ ବି, ସାପ, ଅପସନ୍ ସି, ଗୋଧି, ଅପସନ୍ ଡି, ଜିଆଁ। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସମୟଟି ଶେଷ ହୋଇସାରିଛି। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି କେବଳ ଆପଣମାନଙ୍କ ପାଇଁ। ଯଦି ଏହାର ଆନ୍ସର ଆପଣମାନେ ଜାଣିଥିବେ, କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ଜଣେଇବେ। ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, ଖରାଦିନେ ଦୁର୍ବଳ ଅନୁଭବ ହେଲେ କ'ଣ ଖାଇବା ଉଚିତ? ଆପଣମାନଙ୍କ ପାଇଁ ଅପସନ୍ ରହିଛି ଅପସନ୍ ଏ, ସେଓ, ଅପସନ୍ ବି, ଡାଳିମ୍ବ, ଅପସନ୍ ସି, ଖଜୁରୀ, ଅପସନ୍ ଡି, କ୍ଷୀର। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ୍ ସି, ଖଜୁରୀ। ଦର୍ଶକ ବନ୍ଧୁ, ଖରାଦିନେ ଦୁର୍ବଳ ଅନୁଭବ ହେଲେ ଖଜୁରୀ ଖାଇବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, କେଉଁ ଗୋଟାଏ ଫଳ ଖାଇଲେ ମଳକଣ୍ଠକ ରୋଗ ମୂଳରୁ ଠିକ୍ ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି: ଅପସନ୍ ଏ ଡାଳିମ୍ବ, ଅପସନ୍ ବି ସପୁରୀ, ଅପସନ୍ ସି ତରଭୁଜ, ଅପସନ୍ ଡି ଅମୃତଭଣ୍ଡା। ପ୍ରିୟ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଦର୍ଶକ ବନ୍ଧୁ, ଏହାର ସଠିକ ଆନ୍ସର ଜାଣିବା ପୂର୍ବରୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ଅଲରେ ରଖନ୍ତୁ, ଯାହା ଫଳରେ କି ସର୍ବପ୍ରଥମେ ଏହିଭଳି ଇଣ୍ଟରେଷ୍ଟିଂ ଭିଡିଓ ସର୍ବପ୍ରଥମେ ଦେଖିପାରିବେ। ଏବଂ ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓକୁ ଗୋଟେ ଛୋଟିଆ ଲାଇକ୍ କରିଦେବେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଏହି ପ୍ରଶ୍ନର ସଠିକ ଆନ୍ସର। ଏହି ପ୍ରଶ୍ନର ସଠିକ ଆନ୍ସର ଅପସନ୍ ଡି ଅମୃତଭଣ୍ଡା। ଦର୍ଶକ ବନ୍ଧୁ, ଅମୃତଭଣ୍ଡା ଫଳ ଖାଇଲେ ମଳକଣ୍ଠକ ରୋଗ ମୂଳରୁ ଠିକ୍ ହୋଇଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ମୁଁ ରହୁଛି। ଦେଖାହବ ଏହିଭଳି ଇଣ୍ଟରେଷ୍ଟିଂ ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।